ଚାରି ଚାରିଟା ପୁଅକୁ ଏକା ସାଙ୍ଗରେ ହରେଇ ବୁଢ଼ା ବାପାଟା ପୁରା ଭାଙ୍ଗି ପଡ଼ିଥିଲା। ମଶାଣି ନେଲାବେଳେ କାନ୍ଦି କାନ୍ଦି କହୁଥିଲା, କେହି ଜଣେ ତ ବଞ୍ଚିଥାନ୍ତ, ଆଜି ଆମର ଘରଟା କେମିତି ଚଳିବ। କ୍ରୋଧରେ ଫାଟି ପଡ଼ୁଥିବା ଛାତିରେ ପଥର ରଖି ଚାରି ଚାରିଟା ପୁଅକୁ ଏକା ସାଙ୍ଗରେ ମଶାଣି ନେଇ ଗୋଟେ ଜାଗାରେ ସତ୍କାର କଲାବେଳେ ଏ ବୁଢ଼ା ବାପାର ମନ ଭିତରେ କ'ଣ ବିତୁଥିବ ଜଣେ ବାପା ହିଁ ଅନୁଭବ କରିପାରିବ ଆଜ୍ଞା। ଖାଲି କ'ଣ ଏଇ ବୁଢ଼ା ବାପା ଆଉ ପରିବାର ଲୋକେ କାନ୍ଦୁଥିଲେ? ନାଇଁ ଆଜ୍ଞା, ଏଇ ଭିଡ଼ ହିଁ ବୟାନ କରୁଥିଲା ଏଇ ଚାରି ଭାଇଙ୍କୁ ଏକା ସାଙ୍ଗରେ ହରାଇବା ପରେ ପୁରା ଅଞ୍ଚଳ କେମିତି ଭାଙ୍ଗି ପଡ଼ିଥିଲା। କେବେ ସାଥୀ ହେଇ କୁଆଡ଼େ ଯାଇନଥିବା ଏଇ ଚାରି ଭାଇ ସେଦିନ ଗୋଟେ ଜାଗାରେ କାମ ଥିବାରୁ ନିଜ କାର୍ ଧରି ବାହାରି ପଡ଼ିଥିଲେ। ଆଉ ରାସ୍ତାରେ ଏକ ବସ୍ ସହିତ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଚାରି ଭାଇଙ୍କର ଜୀବନ ଚାଲିଯାଇଥିଲା। ସମସ୍ତେ ବାହା ହେଇଥିଲେ, ସମସ୍ତଙ୍କର ସ୍ତ୍ରୀ ପିଲାଛୁଆ ବି ଥିଲେ ଆଜ୍ଞା। କାହାର 2ଟା ଛୁଆ ତ କାହାର 3ଟା ଛୁଆ ତ କାହାର ଗୋଟେ ଛୁଆ ଥିଲା। ଏକା ସାଙ୍ଗରେ ଏଇ 4 ଜଣଙ୍କ ସ୍ତ୍ରୀ ବିଧବା ହୋଇଯାଇଥିଲେ, ଆଉ ଏକା ସାଙ୍ଗରେ ସବୁ ଛୁଆ ବାପ ଛଣ୍ଡ ହୋଇଯାଇଥିଲେ। ଏମିତି ଏକ ଦୁଃଖଦ ଘଟଣା ରାଜସ୍ଥାନରେ ଘଟିଥିବା ବେଳେ ସେଦିନ ଗୋଟେ ଜାଗାରେ କାମ ଥିବାରୁ ଯୋଗାରାମ, ରେଖାରାମ, ବିଶ୍ୱାରାମ ଓ ଆଦାରାମ ଏହି 4 ଭାଇ ନିଜ ଗାଡ଼ି ଯୋଗେ ବାହାରି ପଡ଼ିଥିଲେ। ରାସ୍ତାରେ 4 ଭାଇ କଥାବାର୍ତ୍ତା ହେଇ ଖୁସିରେ ଯାଉଥିବା ବେଳେ ରୋଡ଼ୱେଜ୍ ବସ୍ ସହ ଏମାନଙ୍କ କାର୍ ସହ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 4 ଭାଇ ଯାଉଥିବା କାର୍ଟା ଭାଙ୍ଗି ରୁଜି ପୁରା ଚୂନା ହୋଇଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ସକାଳୁ ଘରୁ ଖାଇ ପିଇ ଖୁସିରେ ବାହାରିଥିବା 4 ଭାଇଙ୍କୁ ଜଣାନଥିଲା ଯେ ଆଜି ସେମାନଙ୍କୁ ନେବାକୁ ବାଟରେ ଯମ ଜଗି ବସିଛି ବୋଲି। 4 ଭାଇଙ୍କର ବାପା ଭାବାରାମ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କାନ୍ଦି କାନ୍ଦି କହିଛନ୍ତି, ସମସ୍ତେ ଏକା ସାଙ୍ଗରେ ବୁଢ଼ା ବାପାଟାକୁ କେମିତି ଛାଡ଼ି ଯାଇପାରିଲ? କେହି ତ ଜଣେ ରହିଥାନ୍ତ, ଏବେ ଘରଟା କେମିତି ଚଳିବ? କିଏ ହେବ ଏହି କୁନି କୁନି ଛୁଆଙ୍କ ସାହାରା? ଏପଟେ 4 ଭାଇଙ୍କର ମୃତ୍ୟୁ ଖବର ଶୁଣିବା ପରେ ପୁରା ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳିଥିଲା। 4 ଭାଇଙ୍କୁ ଶ୍ମଶାନ ନେବାବେଳେ ଏ ଭିଡ଼ ହିଁ ବୟାନ କରୁଥିଲା ଏ 4 ଭାଇଙ୍କୁ ହରେଇ ପୁରା ଅଞ୍ଚଳବାସୀ କେମିତି ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ଶ୍ମଶାନରେ 4 ଭାଇ ପଞ୍ଚଭୂତରେ ଲୀନ ହୋଇଯାଇଥିଲେ। ଏହି 4 ଭାଇ ସିନା ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ହେଲେ ଏମାନଙ୍କ ପରିବାରକୁ କିଏ ହେବ ସାହାରା ଏକଥା ଭାବି ଭାବି ବୁଢ଼ା ବାପାଟା ଆଜି ଭାଙ୍ଗି ପଡ଼ିଛି ଆଜ୍ଞା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।